ମୁଁ ଭୁବନେଶ୍ୱରରେ ରୁହେ। ବାଦାମବାଡ଼ି ଡେଲି ବସ୍ ଧରିବା ମୋର ଅଭ୍ୟାସ। ବସ୍ ଷ୍ଟାଣ୍ଡରେ ଠିଆ ହେବାକୁ ମୋତେ ଭାରି ଭଲ ଲାଗେ। ଘରୁ ଜଲ୍ଦି ବାହାରି ପଡ଼ି ପ୍ରତିଦିନ ପାଖାପାଖି 15 ମିନିଟ୍ରେ ବସ୍ ଷ୍ଟାଣ୍ଡରେ ଠିଆ ହୁଏ। ଗୋଟେ ବୁଢ଼ୀକୁ ଦେଖେ, ଭିକ ମାଗେ, ହୋଟେଲରେ ବାସନ ପତ୍ର ମାଜି ଦେଇ ଯାହା ପାଇଲେ ସବୁ ସାଇତିକି ରଖେ। ଅଇଁଠା ପତ୍ର ଖୁଣ୍ଟିକି ଖାଏ, କିନ୍ତୁ ଅନ୍ୟ ଗରିବ ପିଲାମାନଙ୍କୁ ନିଜ ପଇସାରେ ପେଟ ପୂରା ଖାଇବାକୁ ଦିଏ। ଏହି କଥା ମୁଁ ସବୁଦିନ ଦେଖେ। ମୋ ମନରେ ଅନେକ ପ୍ରଶ୍ନ ଆସେ। ଭାବେ, ହଉ ଛାଡ଼, ପାଗିଲିଟେ ହୋଇଥିବ ବୋଧେ। ଗତ କିଛି ଦିନ ହେବ ସେ ବୁଢ଼ୀକୁ ଆଉ ଦେଖିବାକୁ ପାଇଲିନି। ମନେ ମନେ ଭାରି ଖୋଜିଲି। ପାଖାପାଖି 8 ଦିନ ପରେ କେଜାଣି କେଉଁ ଶୂନ୍ୟବାଣୀ ମୋ କାନରେ ବାରମ୍ବାର ତା କଥା ପଚାରି ବୁଝିବାକୁ ବାଧ୍ୟ କଲା। ମୁଁ କହିଲି, ବାସ୍, ସିଧା ଯାଉଛି ହୋଟେଲ ମାଲିକ ପାଖକୁ, ଯେଉଁଠି ସେ ବୁଢ଼ୀ ବାସନ ମାଜେ। ତାକୁ ହିଁ ସେ ବୁଢ଼ୀର ବିଷୟ ପଚାରିବି। ହୋଟେଲ ବାଲା କହିଲା, ହେ, ସେ ଏଠିକି ଆସିନି। ତମର ଯଦି ଏତେ ଦରଦ, ଯାଉନ ସେ ବସ୍ତିରେ ତା ଘରକୁ। କିଛି ନ ଭାବି ଚାଲିଲି ସେ ବସ୍ତିର ଶେଷ ମୁଣ୍ଡକୁ, ଯେଉଁଠି ସେ ବୁଢ଼ୀର ଜରିଟଣା ଘର। ଘର ଭିତରକୁ ପଶି ଦେଖିଲି, ଘରେ କହିଲେ ଗୋଟେ ଛିଣ୍ଡା ମସିଣା ତକିଆଟେ ଆଉ ଭଙ୍ଗା ଥାଳିଟେ। ବୁଢ଼ୀ ଶୋଇଥିଲା। ତା ହାତ ଧରି କହିଲି, ଇସ୍ ମାଉସୀ, ତତେ ଭୀଷଣ ଜ୍ୱର, ତୁ ଔଷଧ ଖାଇଛୁ? କିଏ ତୁ? ବୁଢ଼ୀ ମୋତେ ଠୋରି ଠୋରି ଚିହ୍ନିଲା ବୋଧେ। ଧୀରେ ସେ ପଚାରିଲା, ତୁ ଏଠି କେମିତି ରେ ବାପା? କିଛି ନ ଭାବି ଦୌଡ଼ିଗଲି ଔଷଧ ଆଣିବାକୁ। ତାକୁ ଔଷଧ ଖାଇବାକୁ ଦେଇ ମୋ ମନରେ ଯାହା ପ୍ରଶ୍ନ ଥିଲା ବୁଢ଼ୀକୁ ସିଧା ସିଧା ପଚାରିଦେଲି। ମାଉସୀ, ଏତେ ଦିନ ହେଲା ମୁଁ ଦେଖୁଛି ତୁ ନିଜେ ନ ଖାଇ ପଇସା ଖର୍ଚ୍ଚ କରି ତୁ ଅନ୍ୟ ଗରିବ ପିଲା, ଛୋଟ ପିଲାମାନଙ୍କୁ ଖାଇବାକୁ କାହିଁକି ଦେଉଛୁ? ବାପାରେ, ମୁଁ ମୋ ପୁଅକୁ ବହୁତ ଭଲ ପାଏ। ପେଟ କାଟି ନିଜର ମୋ ପୁଅକୁ ମଣିଷ କରିଥିଲି। ମୋ ପୁଅ ତ ମତେ ଘରୁ ତଡ଼ିଦେଲା। ସେଇଥିପାଇଁ ଏଇଠି ଆସିକି ରହୁଛି ରେ ବାପା। ପୁଅ ବୋହୂଙ୍କ ଗୋଇଠା ବିଧାରୁ ସେ ହୋଟେଲର ଅଇଁଠା ପତ୍ର ଭାରି ସୁଆଦିଆ। ପୁଅ ସିନା ମୋର ହେଲାନି, ହେଲେ ମୁଁ ତ ମା। ସେ ଛୋଟ ଛୁଆଙ୍କ ଭୋକ ଦେଖି ସମ୍ଭାଳି ପାରେ ନା। ମୋ ପୁଅକୁ ଯେମିତି ନିଜ ପେଟ କାଟି ପୋଷିଥିଲି, ଏମାନଙ୍କୁ ବି ଦିନେ ସେମିତି ବଡ଼ କରିବି। ଏମାନେ ମତେ ଘରୁ ତଡ଼ିଦେବେ ତ, ସେ ଭୟ ବି ମୋର ଆଉ ନାହିଁ ରେ ବାବା। ବୁଢ଼ୀ ଏମିତି କେତେ କଥା କହି ଚାଲିଥାଏ। ମୁଁ କିନ୍ତୁ ମନେ ମନେ ଭାବୁଥାଏ, ଏ ନାରୀ କ'ଣ ଅଭଳା ଆଉ ଦୁର୍ବଳା ହେଇପାରେ? ସତରେ ନାରୀର ଏ ସ୍ୱୟଂ ସହ ଆଉ ଶକ୍ତି ରୂପକୁ ମୋର କୋଟି କୋଟି ପ୍ରଣାମ।